शुभ संध्या मु नालू आपण मानकु बहुत बहुत स्वागत जनाऊँगी एनपी नालू ब्लॉग को। आज संध्यार कौन टॉप न्यूज रही चलतु जानी नवा। टॉप न्यूज जानिया पूर्व आपण मैंने यदि आम चैनल को यदि सब्सक्राइब करना ताले आम चैनल को सब्सक्राइब कर बेल आइकन को ऑन कर रखु जहाँद्वारा कि यही लेटेस्ट वीडियो आपण मैंने पाइपर। चलतु आज सकाल कौन टॉप न्यूज रही जानी नवा। चिकित्सा दिल्ली यात्रा कले अभिनेता पिंटू नंद करा लेभर ट्रांसप्लांट। राज्य में लक्ष लक्ष सेना प्रेमी को हसाउथिबा और कंदउथिबा बॉलीवुड अभिनेता पिंटू नंदଙ୍କ ସ୍ୱଚ୍ଛସେବକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ପିଣ୍ଟୁଙ୍କର ସ୍ୱଚ୍ଛ କିପରି ଅଛି ଏହି ପ୍ରଶ୍ନ ଏବେ ଚା ଖଟିରୁ ଆରମ୍ଭ କରି ଇନ୍ଷ୍ଟାଣ୍ଟ ପର୍ଯ୍ୟନ୍ତ ସମସ୍ତେ ପଚାରୁଛନ୍ତି। ହସ୍ପିଟାଲରେ ପୀଡ଼ିତ ଥିବା ପିଣ୍ଟୁ ଭୁବନେଶ୍ୱର ଚିକିତ୍ସା ହେଉଥିଲେ। ମାତ୍ର ଉଚ୍ଚମାନର ଚିକିତ୍ସା ପାଇଁ ଡକ୍ଟର ତାଙ୍କୁ ଦିଲ୍ଲୀ ନେବାକୁ ପରାମର୍ଶ ଦେଇଥିଲେ। ତେବେ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ପିଣ୍ଟୁ। ପିଣ୍ଟୁ ଗୁରୁତର ପ୍ରକୃତ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଦିଲ୍ଲୀର ଏକ ହସ୍ପିଟାଲରେ ପିଣ୍ଟୁଙ୍କର ଲିଭର ପ୍ରତ୍ୟାରୋପଣ କରାଯିବ। ଏହା ପୂର୍ବରୁ ପିଣ୍ଟୁ ରାଜଧାନୀ ଭୁବନେଶ୍ୱରରେ କିମ୍ସ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଅଧିକ ଚିକିତ୍ସା କରିବା ପାଇଁ ପାଖାପାଖି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ସହାୟତା ହାତ ବଢ଼ାଇବା ନେଇ ପିଣ୍ଟୁ ରାଜ୍ୟବାସୀଙ୍କ ନିକଟରେ ଗୁହାରି କରିଥିଲେ। ତେବେ ପିଣ୍ଟୁଙ୍କର ଏଭଳି ଦୁଃଖିତ ପରିସ୍ଥିତି ସମୟରେ ତାଙ୍କର କଳାକାର ବନ୍ଧୁଙ୍କ ସମେତ ସାରା ଓଲେଡ ପରିବାର ଆଗେଇ ଆସିଛନ୍ତି। ପିଣ୍ଟୁଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ ଅନେକ ପ୍ରଶାସକ ସୋସିଆଲ ମିଡ଼ିଆରେ ନିବେଦନ କରୁଛନ୍ତି। ଅସୁବିଧା ସମୟରେ ତାଙ୍କୁ ସହାୟତା ହାତ ବଢ଼ାଇଥିବା ଶୁଭେଚ୍ଛାମାନଙ୍କୁ ପିଣ୍ଟୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ପିଣ୍ଟୁ ଖେଳନାୟକ ଭାଇ ଦାତା ଆଦି ବିଭିନ୍ନ ଚିତ୍ରରେ ଦର୍ଶକଙ୍କ ନିକଟରେ ପହଞ୍ଚିଛନ୍ତି। ସେ 100ରୁ ଅଧିକ ଓଡ଼ିଆ ଫିଲ୍ମ ଅଭିନୟ କରି ଦର୍ଶକଙ୍କ ମନରେ ଜିଣିଛନ୍ତି। ସେ ରଙ୍ଗ ନମ୍ବର, ଆଇ ଲଭ୍ ୟୁ ମାଇ ଇଣ୍ଡିଆ, ବାହୁଡ଼େ ମୋ ଜଗା ବଳିଆ, ପ୍ରେମ ପାଇଁ ମହାଭାରତ, ସାଥିରେ ହାତ ଧରି ଚାଲୁଥା, ଲଭ୍ ମାଷ୍ଟର ପରି ବହୁତ ନିଜ ପାଇଁ ଫିଲ୍ମ ବଳିଷ୍ଠ ଅଭିନୟ ଛାପି ଯାଇଛନ୍ତି।